ଦୁଇଟି 1 ଟଙ୍କା କଏନ୍ ଯାହାର ମୂଲ୍ୟ 8 ଲକ୍ଷ ଟଙ୍କା। ହଁ ବନ୍ଧୁଗଣ, ଏହା ହିଁ ସତ। ନମସ୍କାର, ମୁଁ ଗିରି ବାବୁ କଏନ୍ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ ବର୍ତ୍ତମାନ ମାର୍କେଟରେ ଚାଲିଥିବା ଦୁଇଟି 1 ଟଙ୍କା କଏନ୍ ବିଷୟରେ କହିବି, ଯାହାର ମୂଲ୍ୟ ପ୍ରତ୍ୟେକ କଏନ୍ର 4 ଲକ୍ଷ ଟଙ୍କା। ସେହି କଏନ୍ ମଧ୍ୟରୁ ଗୋଟିଏ କଏନ୍ ହେଉଛି 1983 ମସିହାରେ 6 ଗ୍ରାମ କପର ନିକେଲ 1 ଟଙ୍କା କଏନ୍ 3 ମିନିଟରେ ତିଆରି ହୋଇଛି, ଯଥା କୋଲକାତା ମିଣ୍ଟ, ବମ୍ବେ ମିଣ୍ଟ ଓ ହାଇଦ୍ରାବାଦ ମିଣ୍ଟ। କୋଲକାତା ମିଣ୍ଟ ଓ ବମ୍ବେ ମିଣ୍ଟ କମନ କଏନ୍ ଅଟେ, କିନ୍ତୁ ହାଇଦ୍ରାବାଦ ମିଣ୍ଟ ଏକ୍ସଟ୍ରିମଲି ରେୟାର କଏନ୍ ଅଟେ। ହାଇଦ୍ରାବାଦ ମିଣ୍ଟ ମାନେ କଏନ୍ଟିରେ ମସିହା ତଳେ ଷ୍ଟାର ଚିହ୍ନ ଥିବ। ଏହି ଚିହ୍ନ ଯଦି 1983 ମସିହା 1 ଟଙ୍କା କଏନ୍ରେ ଥାଏ, ତାହେଲେ ଉକ୍ତ କଏନ୍ଟିର ଭ୍ୟାଲୁ 1 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ, କଏନ୍ଟିର କଣ୍ଡିସନ ଅନୁଯାୟୀ। ଦ୍ୱିତୀୟ କଏନ୍ଟି ହେଉଛି 2021 ମସିହା 75 ବର୍ଷର ଆଜାଦୀ କା ଅମୃତ ମହୋତ୍ସବ। ଏହି 1 ଟଙ୍କା କଏନ୍ର ଭାରତରେ 3ଟି ମିଣ୍ଟରେ ତିଆରି ହୋଇଛି, ଯଥା କୋଲକାତା ମିଣ୍ଟ, ବମ୍ବେ ମିଣ୍ଟ ଓ ହାଇଦ୍ରାବାଦ ମିଣ୍ଟ। ଏହି 3ଟି ମିଣ୍ଟ ମଧ୍ୟରୁ କୋଲକାତା ମିଣ୍ଟ ଓ ହାଇଦ୍ରାବାଦ ମିଣ୍ଟ କମନ କଏନ୍ ଅଟେ, ଯାହାର ମୂଲ୍ୟ 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ହେବ। କିନ୍ତୁ ଉକ୍ତ 2021 ମସିହା ବମ୍ବେ ମିଣ୍ଟର ଦାମ 1 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। ସତରେ ଏହି କଏନ୍ ଦୁଇଟି ଏକ୍ସଟ୍ରିମଲି ରେୟାର କଏନ୍ ଅଟେ। ଏଥର ଆଜିର ଏପିସୋଡଟି ଏହିଠାରେ ସମାପ୍ତ କରୁଛି। ଶେଷରେ ମୋର ଅନୁରୋଧ, ମୋର ଏହି ଏପିସୋଡଟି ଦେଖିବା ସହିତ ଲାଇକଟିଏ କରିବେ। ଯଦି ପାରିବେ ଅନ୍ୟ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ, ଯାହାକି ସେମାନେ ମଧ୍ୟ ଉକ୍ତ କଏନ୍ଟିର ଦାମ ଜାଣିପାରିବେ। ଆଉ ଯଦି ମୋର ଚ୍ୟାନେଲରେ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ତଥା ବେଲ୍ ବଟନରେ କ୍ଲିକ୍ କରିବେ। ରହୁଛି, ସମସ୍ତେ ଭଲରେ ଥାଆନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।